କଟକର ବହୁତ ବହୁତ ମୁଁ କଟକରୁ ଆସିଛି। କଟକର ବହୁତ ଜାଗାରେ ଏମିତି ଜାଗା ଅଛି ଯେଉଁମାନେ ପାକିସ୍ତାନକୁ ଚୀନକୁ ସବୁକୁ ଖବର ଯାଉଛି। ଜୟ ଜଗନ୍ନାଥ। ମୋର ପ୍ରିୟ 4.5 କୋଟି ଜଗନ୍ନାଥ ଧାମର ଭାଇ ଭଉଣୀ ଓ ମାଆ ମାନେ, ଆମେ ଏଠି ଏକତ୍ରିତ ହୋଇଛେ ଏକ ମହତ୍ ଉଦ୍ଦେଶ୍ୟରେ, ଯାହାକି ହିନ୍ଦୁକୁ ଜଗାଇବା ଉଦ୍ଦେଶ୍ୟରେ ଆମେ ଏଠି ଏକାଠି ହୋଇଛେ। ଅନ୍ୟ ଅସାଧୁ ଶକ୍ତିମାନେ ଆମ ଘର ପାଖରେ ଆସି ଘର ଭିତରେ ପଶିବାକୁ ବସିଲେଣି। ଆମେ ଏବେ ଦେଖିଥିବା ଶ୍ରୀଲଙ୍କାରେ ଯାହା ଘଟିଯାଇଥିଲା, ଆଫଗାନିସ୍ତାନରେ ଯାହା ଘଟିଥିଲା, ଏବଂ ନିକଟ ଏକ ସପ୍ତାହ ତଳେ ଯେଉଁ ବାଂଲାଦେଶରେ ଘଟିଛି, ଯାହାକି ତାଙ୍କ ନିଜର ପ୍ରଧାନମନ୍ତ୍ରୀ ଆସି ଆମରି ଏଇ ହିନ୍ଦୁ ମାଟିରେ ଶରଣ ନେଇଛନ୍ତି, ଏପର୍ଯ୍ୟନ୍ତ ଅଛନ୍ତି। ତେଣୁ ଆମେ ଶୋଇଲେ କିଛି ହେବନି। ଆମେ ସମସ୍ତ ହିନ୍ଦୁମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଯେତେ ଶୀଘ୍ର ଜାଗି ଆମ ନିଜ ଭାଇ ଭଉଣୀଙ୍କ ପାଖରେ ରହି ଆମ ଧର୍ମକୁ ଜାଗ୍ରତ କରାଇ ଏକତ୍ରିତ ହୋଇ ରହିବା। ଆଉ ଯେଉଁ ଅସାଧୁ ଶକ୍ତି ଏଇ ଭିତରେ, ଏଇ ପବିତ୍ର ମାଟି ଜଗନ୍ନାଥ ଧାମ ମାଟି ଭିତରେ ପଶି ଅସାଧୁ କାମରେ ଲିପ୍ତ ରହୁଛନ୍ତି, ଆମେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବା। ଆମ ଘର ପାଖରେ ରହି ସେମାନେ ମୁସଲିମ ବା ଅସାଧୁ ଗୋଷ୍ଠୀଙ୍କୁ ସବୁ ଇନଫର୍ମେସନ୍ ଦେଉଛନ୍ତି, ଆମେ କ'ଣ କରୁଛେ ବା ଏଠିକାର ପରିସ୍ଥିତି କ'ଣ, କରି ତାଙ୍କର ନିଜ ବଡ଼ ବଡ଼ କାମକୁ ସେମାନେ କାର୍ଯ୍ୟକାରୀ କରିବାରେ ସକ୍ଷମ ହେଉଛନ୍ତି। ଏବେ ବହୁତ କମ୍ ଦିନ ତଳେ ଆମେ ଦୁଇଟା ଜାଗାରେ ସିମ୍ କାର୍ଡ଼ ମେସିନ୍ ପାଇଛେ, ଭୁବନେଶ୍ୱର ଆଉ କଟକ କଲ୍ୟାଣନଗର, ଯେଉଁଠିକି ଆମ ଘର, ତେଣୁ ବହୁତ ପାଖରେ ଆମେ ଜାଣିପାରୁନି। କଟକର ବହୁତ ବହୁତ ମୁଁ କଟକରୁ ଆସିଛି। କଟକର ବହୁତ ଜାଗାରେ ଏମିତି ଜାଗା ଅଛି ଯେଉଁମାନେ ପାକିସ୍ତାନକୁ ଚୀନକୁ ସବୁକୁ ଖବର ଯାଉଛି। ତେଣୁ ଆମେ ଯେତେ ଶୀଘ୍ର, ସମୟ ଆଉ ନାହିଁ। ମୋର ହିନ୍ଦୁ ପ୍ରିୟ ଦିବ୍ୟ ବନ୍ଧୁମାନେ, ଆସନ୍ତୁ ଜାଗିବା ଏଇ ପବିତ୍ର ମାଟିକୁ ବଞ୍ଚାଇବା। ଏଇଟା ଆମେ ବଞ୍ଚିଲେ ଏ ପୁରା ମାନବ କଲ୍ୟାଣ ବଞ୍ଚିଯିବ। ସେମାନେ ମୂର୍ଖ, ଜାଣିପାରୁନାହାନ୍ତି, ସେ ଅସାଧୁ ଗୋଷ୍ଠୀ ସେମାନେ ଜାଣିପାରୁନାହାନ୍ତି ଯେ ସନାତନୀ ହେଉଛନ୍ତି ସମସ୍ତଙ୍କର। ସନାତନୀ ଯଦି ଜାଗିବ, ସନାତନୀ ଯଦି ବଞ୍ଚିବ, ଏ ପୁରା ମାନବ କଲ୍ୟାଣ, ବିଶ୍ୱର ମାନବ କଲ୍ୟାଣ ବଞ୍ଚିଯିବ। ତେଣୁ ଏ ଭାରତ ମାତା ଯେତେ ଶୀଘ୍ର ବିଶ୍ୱଗୁରୁ ହେବ, ଏ ପୁରା ଯେଉଁ ଯୁଦ୍ଧ ଚାଲିଛି ଆପଣ ଦେଖୁଥିବେ, ସବୁ ଦେଶରେ ଯୁଦ୍ଧ ଚାଲିଛି କେତେ ବର୍ଷ ଧରି, ରୁଷିଆ, ୟୁକ୍ରେନ୍, ଆପଣ ଏପଟେ ଇସ୍ରାଏଲ, ହମାସ, ବାଂଲାଦେଶରେ ଏବେ ଘଟିଲା। ତେଣୁ ଏ ସବୁର ମୂଳମନ୍ତ୍ର ହେଉଛି ହିନ୍ଦୁଙ୍କୁ ଜାଗିବା। ସନାତନୀ ଯେ ବର୍ତ୍ତମାନ ନ ଜାଗିଛି, ସେପର୍ଯ୍ୟନ୍ତ ଏଇଭଳିଆ ଅଶାନ୍ତି ଚାଲି ରହିଥିବ। ତେଣୁ ଏଠି ଗୋଟେ କଥା ଅଛି, ଓଡ଼ିଆ ଜାଗିଲେ ଭାରତ ଜାଗିବ, ଭାରତ ଜାଗିଲେ ବିଶ୍ୱ ଜାଗିବ। ତେଣୁ ସୂର୍ଯ୍ୟ ଉଦୟ ଏହି ପୂର୍ବରୁ ହିଁ ହେବ, ମହାପ୍ରଭୁଙ୍କ ସ୍ଥଳୀ ମହାପ୍ରଭୁଙ୍କ ଧାମରୁ ହିଁ ହେବ। ତେଣୁ ଆସନ୍ତୁ ଜାଗିବା, ଆମେ ଏକାଠି ରହିବା, ହିନ୍ଦୁକୁ ଜଗାଇବା, ସନାତନୀକୁ ଜଗାଇବା, ଆଉ ଏ ଭାରତ ମାତାକୁ ବିଶ୍ୱଗୁରୁ କରାଇବାରେ ସହଯୋଗ କରିବା। ହେଲେ କ'ଣ ହେବ, ଏ ପୁରା ମାନବ କଲ୍ୟାଣ ମୁକ୍ତି ପାଇଯିବ। ତେଣୁ ଆମେ ବହୁତ ଶୋଇଗଲେ, ଆଉ ଶୋଇବାନି, ଆମ ପାଇଁ ନାହିଁ, ଆମ ତ ବୟସ ଗଲା, ଆମେ ପଳାଇବା। ଆମ ବଂଶଧର ଯେଉଁ ଆସୁଛନ୍ତି, କୁନି କୁନି ପୁଅ ଝିଅମାନେ, ତାଙ୍କର ବଂଶଧର ସେମାନେ କ'ଣ କରିବେ? ଏଇଠି ଯେଉଁ ବହୁତ ଗାଣି ଗୁନିମାନେ କହୁଥିଲେ, ଆମେ ମେଜୋରିଟି ଅଛେ, ଯେତେବେଳେ ମାଇନୋରିଟି ହୋଇଯିବା, ମେଜୋରିଟିରେ ବି ଆମକୁ ଅସମ୍ଭାଳ ହୋଇଯାଉଛି, ଯେତେବେଳେ ମାଇନୋରିଟି ହୋଇଯିବା ସେତେବେଳେ ଆମେ କୁଆଡ଼େ ଯିବା, କେଉଁ ଜାଗାକୁ ଯିବା, କେଉଁଠି ଆମରି କେଉଁଠି ଜାଗା ନାହିଁ। ତେଣୁ ଆସନ୍ତୁ, ଜାଗନ୍ତୁ ଭାଇମାନେ, ଦିବ୍ୟ ଭାଇମାନେ, ଆପଣମାନେ ହେଉଛନ୍ତି ଦିବ୍ୟାତ୍ମା ସବୁ। ଆମେ ଏ ମାଟିରେ ଜନ୍ମ ନେଇଛେ, ଏ ପବିତ୍ର ମାଟି ହେଉଛି ଚନ୍ଦନ ମାଟି। ତେଣୁ ଆସନ୍ତୁ ଭାରତ ମାତାର ପ୍ରିୟ ସନ୍ତାନ ସବୁ, ଆମେ ଜାଗିବା, ଯେତେ ଶୀଘ୍ର ଏକାଠି ହୋଇ ରହି ଏ ଯେଉଁ ଅସାଧୁ ଶକ୍ତି ସବୁ ପଶୁଛନ୍ତି ଆମରି ଘର ଭିତରେ ପଶୁଛନ୍ତି, ଆମ ସବୁ ଅସାଧୁ କାମରେ ସେମାନେ ଜାଣିନାହାନ୍ତି, ସେମାନେ ମୂର୍ଖ, ତାଙ୍କୁ ଜଣାଇବା, ଜଣାଇକିନା ଏଥିରୁ ମୁକ୍ତ ପାଇବା ଆଉ ସମସ୍ତଙ୍କୁ ମୁକ୍ତି ଦେବା।